ପିଲାମାନେ ଆଜି ଆମେମାନେ ଏକ ସୁନ୍ଦର ଗପଟିଏ ଶୁଣିବା। ଦିନକର କଥା। ଜଣେ ଲୋକ ତା ଦାଣ୍ଡ ପିଣ୍ଡାରେ ବସି ଦାଢ଼ି ଖିଅର ହେଉଥିଲା। ସେ ପ୍ରଥମେ ସାବୁନ ଲାଗିଥିବା ବ୍ରଶଟିକୁ ଆଣି ନିଜ ମୁହଁରେ ଘଷିଲା। ଆଇନାକୁ ଚାହିଁ ଖୁରକୁ ଗାଲ ଉପରେ ଧୀରେ ଧୀରେ ଚଲାଇ ଖିଅର ହେଲା। ହଠାତ୍ କିଏ ଡାକିବାରୁ ସେ ଖୁର ବ୍ରଶ ଆଦି ସେଠାରେ ରଖିଦେଇ ଘର ଭିତରକୁ ଚାଲିଗଲା। ପାତିମାଙ୍କଡ଼ଟିଏ ପାଖରେ ଥିବା ଗଛରେ ବସି ଏସବୁ ଦେଖୁଥିଲା। ଲୋକଟି ଚାଲିଯିବାର ଦେଖି ସେ ଗଛରୁ ଓହ୍ଲାଇ ଆସି ପିଣ୍ଡା ଉପରକୁ ଗଲା। ବ୍ରଶଟିକୁ ଆଣି ମୁହଁରେ ଘଷିଲା। ଆଇନାରେ ନିଜ ମୁହଁକୁ ଦେଖି ତାକୁ ଭାରି ଖୁସି ଲାଗିଲା। ତାପରେ ଖୁରକୁ ଧରି ମୁହଁରେ ଲଗାଇବାକୁ ଲାଗିଲା। ଖୁରଟି ଖୁବ୍ ଧାରୁଆ ଥିଲା ଏବଂ ତାକୁ ଖୁର ଚଳାଇବା ଜଣା ନଥିଲା। ସାବୁନ ଫେଣରୁ ଖୁରଟି ଖସିଯାଇ ଜୋରରେ ତା ଗଳାରେ ପଶିଗଲା। ତା ଗଳା କଟି ରକ୍ତ ବାହାରିବାକୁ ଲାଗିଲା ଏବଂ କିଛି କ୍ଷଣ ପରେ ପାତିମାଙ୍କଡ଼ଟି ମରିଗଲା। ସେଥିପାଇଁ ପିଲାମାନେ ଭଲ ଭାବରେ ନ ଜାଣିଥିବା କାମରେ ହାତ ଦେବା ଉଚିତ ନୁହଁ। କଥାରେ ପରା ଅଛି, ଅଜଣା କାମରେ ଦିଅ ନାହିଁ ହାତ, ବଢ଼ିଲେ ବିପଦ ଆଉ ପାଇବନି କାତ।